ବର୍ତ୍ତମାନର ସମୟରେ ଆମେ ଯାହା ବି ଖାଦ୍ୟ ଉତ୍ପାଦନ କରୁଛୁ ତାହା କେବଳ ରାସାୟନିକ ଔଷଧ ଓ ରାସାୟନିକ ସାରର ପ୍ରୟୋଗ ହେତୁ ଉତ୍ପାଦନ କରିପାରୁଛୁ। ଏହି ରାସାୟନିକ ସାର ଓ ରାସାୟନିକ ଔଷଧର ବହୁମାତ୍ରାରେ ପ୍ରୟୋଗ ହେତୁ ଆମେ ଆମ ପରିବେଶ ଓ ଆମ ଶରୀରକୁ ବହୁତ କ୍ଷତି ଘଟାଉଛୁ। ଏହାର ମାତ୍ରାଧିକ ପ୍ରୟୋଗ ହେତୁ ଏବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଦେଖାଗଲା। ତେଣୁ ଆମ ପୂର୍ବପୁରୁଷ ମାନେ ଯେପରି ଚାଷ କରୁଥିଲେ ଆମକୁ ମଧ୍ୟ ସେଭଳିଆ ଚାଷ କରିବାକୁ ପଡ଼ିବ। ଏହି ଚାଷକୁ ଆମେ ଇଂରାଜୀରେ ଅର୍ଗାନିକ୍ ଫାର୍ମିଂ ଓ ଓଡ଼ିଆରେ ଜୈବିକ କୃଷି ମଧ୍ୟ କହିଥାଉ। ଏହି ଜୈବିକ କୃଷିରେ କୌଣସି ରାସାୟନିକ ଔଷଧ ଓ ରାସାୟନିକ ସାରର ପ୍ରୟୋଗ ହୋଇନଥାଏ। ଏହି ଜୈବିକ କୃଷିରେ ଆମେ ଫସଲରେ ପୋକମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାରର ଜୈବିକ ପଦ୍ଧତି ଅବଲମ୍ବନ କରିଥାଉ। ଏଥିମଧ୍ୟରେ ନିମ୍ବ ତେଲ ବା ନିମ୍ବ ଜାତୀୟ କୀଟନାଶକ ହେଉଛି ଅନ୍ୟତମ। ଏହି ନିମ୍ବ ତେଲ ବଜାରରେ ମଧ୍ୟ ଉପଲବ୍ଧ ଅଛି, କିନ୍ତୁ ଆଜି ଆମେ ଏହାକୁ ବିନା ଖର୍ଚ୍ଚରେ ଘରେ ମଧ୍ୟ କିପରି ତିଆରି କରିବା ଆସନ୍ତୁ ଜାଣିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଅନନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଅନନ୍ତ ରଶ୍ମିକୁ। ନିମ୍ବ କୀଟନାଶକ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ନିମ୍ବ ପତ୍ର ଦରକାର। ଏହି ନିମ୍ବ ପତ୍ର ଅତି ସହଜରେ ସବୁ ଜାଗାରେ ମିଳିଯାଇଥାଏ। ପ୍ରତ୍ୟେକ ଗାଁରେ ତ ନିମ୍ବ ଗଛ ଥାଏ, ଆପଣମାନେ ଜାଣିଛନ୍ତି। ତ ଆମେ ସେହି ନିମ୍ବ ଗଛରୁ ଅତି ସହଜରେ ଆମେ ନିମ୍ବ ପତ୍ରକୁ ଆଣିକି ଏହି କୀଟନାଶକ ପ୍ରସ୍ତୁତ କରିବା। ଏହି ନିମ୍ବ ପତ୍ରକୁ ଆଣିସାରିଲା ପରେ ଆମେ ତାକୁ ପ୍ରଥମେ ଭଲ ଭାବରେ ସଫା କରି ଧୋଇଦେବା। ଯେଉଁ ମଇଳା ଧୂଳି ମଳି ଥିବ ସେ ସାଫ ହୋଇଯିବ। ତାପରେ ଆମେ ସେଇ ପତ୍ରରୁ ଆମେ ଡେମ୍ପକୁ ଅଲଗା କରିବା ଓ ପତ୍ର କେବଳ ପତ୍ରକୁ ହିଁ ନେବା। ପତ୍ରକୁ ଆମେ ସେ ଡେମ୍ପରୁ ଅଲଗା କରିବା ଓ ଆମେ କୀଟନାଶକ ତିଆରି କରିବା ପାଇଁ କେବଳ ପତ୍ରକୁ ହିଁ ବ୍ୟବହାର କରିବା, ଡେମ୍ପକୁ ବ୍ୟବହାର କରିବା ନାହିଁ। ତାକୁ ଆମେ ଫିଙ୍ଗିଦେବା। ତ ଦେଖନ୍ତୁ ମୁଁ ଏଠି କିପରି ପତ୍ରକୁ ଅଲଗା ଅଲଗା କରୁଛି। ମୁଁ ଭଲ ଭଲ ପତ୍ରକୁ ନେଉଛି, ପୁରା ଯେଉଁଟା ଗ୍ରୀନିଶ ଦେଖାଯାଉଥିବ ସେ ପତ୍ରକୁ ହିଁ ମୁଁ ବ୍ୟବହାର କରୁଛି କୀଟନାଶକ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ ଏଠି ମୁଁ ସବୁ ପତ୍ରକୁ ଅଲଗା କରିଦେଇଛି। ଅଲଗା କରିସାରିଲା ପରେ ଆମେ ପୁଣି ଥରେ ଏହି ପତ୍ରକୁ ପାଣିରେ ଭଲ ଭାବରେ ଧୋଇଦେବା, ଯେମିତି କୌଣସି ମଇଳା ବା ଧୂଳି ନ ରହିଯାଏ। ଧୋଇ ସାରିଲା ପରେ ଆମେ କୀଟନାଶକ ପ୍ରସ୍ତୁତ କରିବା। କୀଟନାଶକ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରିସାରିଲା ପରେ ଆମେ ଗୋଟେ ପାତ୍ରରେ ପାଣି ନେବା। ମୁଁ ଏଠି ପାଖାପାଖି 1 ଲିଟର ପାଣିର ବ୍ୟବହାର କରୁଛି 250 ଗ୍ରାମ ପତ୍ର ପାଇଁ। ଏହି ପାଣିରେ ଆମେ ସବୁତକ ନିମ୍ବ ପତ୍ର ଯାହା ଆମେ ଛଡ଼େଇକି ରଖିଥିଲେ ତାକୁ ସବୁ ପକାଇଦେବା ଓ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ସିଝେଇବା। ଏହି ନିମ୍ବ ପତ୍ରକୁ ଆମେ ପାଖାପାଖି ପାଣିରେ 1/2 ଘଣ୍ଟା ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ ଏବେ ପାଣିର ରଙ୍ଗ ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ବସିଲାଣି। ଏହାକୁ ଭଲ ଭାବରେ ବଏଲ୍ କଲା ପରେ ଦେଖିବେ ପାଣିର ରଙ୍ଗ ଆସ୍ତେ ଆସ୍ତେ ଗ୍ରୀନ୍ କଲର୍ ହୋଇଯାଉଛି।
ଦେଖନ୍ତୁ। ପାଖାପାଖି ଆମେ ଅଧଘଣ୍ଟା ବଏଲ କରିସାରିଲା ପରେ ଦେଖିବେ ପାଣିର କଲର୍ ପୁରା ପୁରି ଚେଞ୍ଜ ହେଇଯାଇଥିବ। ଏହି ନିମ୍ବ ପତ୍ରକୁ ବଏଲ କରିସାରିଲା ପରେ ଆମେ ଏହାକୁ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ସେଇଭଳିଆ ଗୋଟେ ସୁରକ୍ଷିତ ସ୍ଥାନରେ ରଖିବା। ନିମ୍ବ ପତ୍ରକୁ ବଏଲ କରିକି 12 ରୁ 24 ଘଣ୍ଟା ରଖିସାରିବା ପରେ ଦେଖନ୍ତୁ ଏଠି ପତ୍ରର କଲର୍ କେମିତି ଚେଞ୍ଜ ହେଇଯାଉଛି ଓ ପାଣି କେଉଁଭଳିଆ ଦେଖାଯାଉଛି। ତ ଏହି ସଲ୍ୟୁସନ୍କୁ ଆମେ ଗୋଟେ ଜାଗାରେ ତାକୁ ଛାଣିକି ଆମେ ନେବା ରଖିବା ଆଉ ପତ୍ରକୁ ସବୁ ଫୋପାଡ଼ିଦେବା। ସଲ୍ୟୁସନ୍କୁ ଭଲ ଭାବରେ ଛାଣି ସାରିଲା ପରେ ପତ୍ରକୁ ଫିଙ୍ଗିଦେବା ଓ ଦେଖନ୍ତୁ ଏଠି ଆମର ସେ ସଲ୍ୟୁସନ୍ଟା 250 ml ପର୍ଯ୍ୟନ୍ତ ହୋଇଛି। ମାନେ ମୁଁ 1 ଲିଟର ପାଣି ନେଇଥିଲି ଓ ସଲ୍ୟୁସନ୍ଟା ବା ନିମ୍ବ କୀଟନାଶକଟା ଆମର 250 ml ହେଲା। ତ ଏଇଟା ଆମର ନିମ୍ବ କୀଟନାଶକ ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଯେକୌଣସି ଗଛରେ ପୋକମାନଙ୍କୁ ଦମନ କରିବା ପାଇଁ ବ୍ୟବହାର କରିପାରିବା। ପୋକମାନଙ୍କ ମଧ୍ୟରେ ଆମର ଯେତେ ପ୍ରକାର ଶୋଷକ ପୋକ ଅଛନ୍ତି ସେଥିପାଇଁ ଏଇଟା ସବୁଠୁ ବଢ଼ିଆ କାମ ଦେବ। ତ ଶୋଷକ ପୋକମାନଙ୍କ ଭିତରେ ଲାଖି ଯେଉଁ ଉଗୁଣିଆ ପୋକ ଧଳା ମାଛି ଏସବୁ ପାଇଁ ସବୁଠୁ ବଢ଼ିଆ କାମ ଦେବ। ଏହି କୀଟନାଶକକୁ ଗଛରେ ପ୍ରୟୋଗ କରିବା ପାଇଁ ଆପଣମାନେ 1 ଲିଟରକୁ 5 ml ପର୍ଯ୍ୟନ୍ତ ନେବେ। କାରଣ ଏଇଟା ମୁଁ ଘରେ ତିଆରି କରିଛି ତ ଏହାର ଟିକିଏ ମାତ୍ରା ଆପଣମାନେ ବଢ଼ାଇ ଦେଇପାରିବେ। 5 ରୁ 10 ml ପର୍ଯ୍ୟନ୍ତ ନେଇପାରିବେ 1 ଲିଟରକୁ। ମୁଁ ଏଠି ଗୋଟେ ସ୍ପ୍ରେୟରରେ 500 ml ସ୍ପ୍ରେୟରରେ ପାଖାପାଖି 10 ml ପର୍ଯ୍ୟନ୍ତ ନେଇଛି। ଏହି ନିମ୍ବ କୀଟନାଶକକୁ ପାଣିରେ ଭଲ ଭାବରେ ମିଶାଇବା ପାଇଁ ଆପଣ ସର୍ଫ କିମ୍ବା ଶ୍ୟାମ୍ପୁର ବ୍ୟବହାର କରିବେ। ଏହାଦ୍ୱାରା ଆପଣ ଯେତେବେଳେ ଗଛରେ ସ୍ପ୍ରେ କରିବେ ସେହି କୀଟନାଶକ ପତ୍ରରେ ଲାଖିକି ରହିପାରିବ। ଏହି ନିମ୍ବ ଜାତୀୟ କୀଟନାଶକକୁ ଆପଣ ପ୍ରତ୍ୟେକ 15 ଦିନ ଅନ୍ତରରେ ଗଛରେ ସ୍ପ୍ରେ କରିବେ। ଦେଖିବେ କୌଣସି ଶୋଷକ ପୋକ ଆପଣଙ୍କ ଗଛରେ ଲାଗିବ ନାହିଁ।